ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇଟ୍ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନନ୍ଦୁ ଯାଇ ଶିବାକୁ ସେ ହୃଦୟ ବିଷୟରେ ପଚାରୁଛନ୍ତି। ଶିବା କିନ୍ତୁ କହୁଛନ୍ତି ସେ ସେ ହୃଦୟ ବିଷୟରେ କିଛି ଜାଣିନାହାନ୍ତି। ଆଉ ନନ୍ଦୁକୁ ରଗେଇବା ପାଇଁ ସେ ଗୋଟେ ପେପରରେ ହୃଦୟ ଆଙ୍କି ଦେଉଛନ୍ତି। ଏହା ଦେଖି ନନ୍ଦୁ ରାଗି ଯାଉଛନ୍ତି ଆଉ କହୁଛନ୍ତି, "ମୁଁ ଏ ହୃଦୟ କଥା କହୁନାହିଁ, ମୁଁ ସେ ସତ ହୃଦୟ କଥା କହୁଛି।" ସେତେବେଳେ ଶିବାଇ ମନା କରୁଛନ୍ତି। ଏପଟେ ଗାର୍ଗୀ ରୁଦ୍ରୀକୁ ଫୋନ୍ କରୁଛନ୍ତି, କିନ୍ତୁ ରୁଦ୍ରୀ ଫୋନ୍ ଲାଗୁନି। ସେତେବେଳେ ଗାର୍ଗୀ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ସେହି ସମୟରେ ରୁଦ୍ରୀ ଆସି ସେଠାରେ ପହଞ୍ଚି ଯାଉଛନ୍ତି। ଗାର୍ଗୀ ରୁଦ୍ରୀକୁ ଦେଖି ଖୁସି ହୋଇ ଯାଉଛନ୍ତି। ଗାର୍ଗୀ ସେତେବେଳେ ରୁଦ୍ରୀକୁ କହୁଛନ୍ତି, "ରୁଦ୍ରୀ, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେଥର ଫୋନ୍ କଲିଣି। ଯାହା ହଉ ତୁ ଫେରି ଆସିଲୁ। ମୁଁ ମଞ୍ଜରୀକୁ ନାଗେଶଙ୍କ ଠାରୁ ଅଲଗା କରିବା ପାଇଁ ଗୋଟାଏ ଉପାୟ ପାଇଛି।" ସେହି ସମୟରେ ମଞ୍ଜରୀ ଆସି ସେଠାରେ ପହଞ୍ଚି ଯାଉଛନ୍ତି। ଗାର୍ଗୀ ମଞ୍ଜରୀକୁ ଦେଖି ଆଉ କିଛି କହୁନାହାନ୍ତି। ସେତେବେଳେ ରୁଦ୍ରୀ କହୁଛନ୍ତି, "ତମେ ମଞ୍ଜରୀ ସହିତ ନାଗେଶର ବାହାଘର କରିଦିଅ। ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହେବ। ଆଉ ମଞ୍ଜରୀ ଗୋଟେ ଭଲ ଝିଅ।" ଏହା ଶୁଣି ମଞ୍ଜରୀ ଖୁସି ଯାଉଛନ୍ତି। ସେତେବେଳେ ଗାର୍ଗୀ ଏହା ଶୁଣି କହୁଛନ୍ତି, "ଏହା କେବେ ବି ହୋଇପାରିବ ନାହିଁ। ମଞ୍ଜରୀ ସହିତ ନାଗେଶର ବାହାଘର କେବେ ବି ମୁଁ ହେବାକୁ ଦେବିନି। ତୁ ହେଉଛୁ ନାଗେଶର ରକ୍ଷା କବଚ। ତୋ ଛଡ଼ା ନାଗେଶର ଆଉ କାହା ସହିତ ବାହାଘର ହୋଇପାରିବ ନାହିଁ।" ଏପଟେ ନନ୍ଦୁ ଶିବାୟକୁ ସନ୍ଦେହ କରି ତା ପଛେ ପଛେ ଯାଉଛନ୍ତି ଆଉ ନନ୍ଦୁ ଶିବାୟର ଅସଲି ରୂପକୁ ଦେଖିଦେଉଛନ୍ତି। ସେତେବେଳେ ନନ୍ଦୁ ଶିବାୟକୁ କହୁଛନ୍ତି, "ତୁମେ କୁହ, ତୁମେ କିଏ? ତୁମେ ଗୋଟେ ଅସାଧାରଣ ମଣିଷ ନୁହଁ।" ସେତେବେଳେ ଶିବାୟ କିନ୍ତୁ ମାନୁନାହାନ୍ତି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ନନ୍ଦୁ କ'ଣ ଶିବାୟର ଅସଲି ରୂପ କଥା ଜାଣିଦେବେ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।